ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁଢ଼ୀଘାଟି ଗାଁରେ ମଦ ଧରପଗଡ଼ ବେଳେ ତହସିଲଦାର ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼, ସରକାରୀ ତିନୋଟି ଗାଡ଼ି ଆଦିବାସୀଙ୍କ ଦ୍ୱାରା ଅଟକ। ସେହିପରି ପୋଲିସ ହେପାଜତରେ ଚିକିତ୍ସା ନିମନ୍ତେ ତହସିଲଦାର ଅମିତ କୁମାର ନାୟକ ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ସୁରଙ୍ଗୀ ମେଡିକାଲକୁ ନେଇଥିବା ସୂଚନା। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ତହସିଲଦାର ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼, ପୋଲିସ ହେପାଜତରେ ସୁରଙ୍ଗୀ ମେଡିକାଲକୁ ନେଉଥିବା ସୂଚନା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ବୁଢ଼ୀଘାଟି ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ବର୍ତ୍ତମାନ ଯାହା ରହିଛି ବଡ଼ ଖବର, ତହସିଲଦାର ଏବଂ ଅବକାରୀ ବିଭାଗ କର୍ମଚାରୀଙ୍କୁ ମାଡ଼।